ତେବେ ବର୍ତ୍ତମାନ ଆଉ ଏକ ଖବର ଉପରେ ନଜର ପକାଇବା। ଚୌଦ୍ୱାର ଥାନା ଅନ୍ତର୍ଗତ ଚାରିବାଟିଆ ସ୍ଥିତ ଏଆରସି ଭିତରେ ଲାଗିଛି ନିଆଁ। ଏଆରସିର ମେସ୍ ପଟେ ଚୁଡ଼ଙ୍ଗ କପଳେଶ୍ୱର ପଟେ ଥିବା ଏଆରସି ପାଚେରୀ କଡ଼ରେ ଥିବା ଖରିବଣ ଓ ମେସ୍ ପାଖରେ ଆଜି କିଛି ସମୟ ପୂର୍ବରୁ ନିଆଁ ଲାଗି ହୁତୁତ ହୋଇ ଜଳିଯାଇଥିବା ଯାହା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଯଦିଓ ମିଳିନି, ଏହାର ତଦନ୍ତ କରାଯିବ ବୋଲି ଯାହା ସୁରକ୍ଷା କର୍ମୀ ଯାହା ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାରୋଟି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯିଏକି ନିଆଁକୁ ଆୟତ କରିଛନ୍ତି। ମାନେ ଚେଷ୍ଟା ମଧ୍ୟ ଜାରି ରହିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ଅଜିତ ସ୍ୱାଇଁ ଆମ କଟକ ଚୌଦ୍ୱାର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି କି କେଉଁ କାରଣରୁ ନିଆଁ ଲାଗିଲା? କାହିଁକିନା ଯାହା ଚିତ୍ର କହୁଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଏଥିରେ କୌଣସି କ୍ଷୟକ୍ଷତି ସେଭଳି ଚିତ୍ର ସାମ୍ନାକୁ ଆସୁଛି କି? ଅଜିତ ନିଶ୍ଚୟ ନିବେଦିତା, ଯଦି ଆମେ କହିବା ଏପର୍ଯ୍ୟନ୍ତ ଆମେ ବହୁବାର ତାଙ୍କ ସହିତ ଚେଷ୍ଟା କରିଥିଲୁ ଯୋଗାଯୋଗ କରିବାକୁ ଏବଂ କାରଣ ବିଷୟରେ ପଚାରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସେ କହିନାହାନ୍ତି ଏବଂ ଯାହା କହୁଛନ୍ତି ଯେ ଏହାର କାରଣ ଆମର ଗୋଟେ ଟିମ୍ ଗଠନ କରାଯାଇଛି, ଏ ଟିମ୍ ଯେତେବେଳେ ଏହାକୁ ଅନୁଧ୍ୟାନ କରିବ ଏବଂ ଅନୁଧ୍ୟାନ ତଦନ୍ତ ହେଲା ପରେ ସତ କ'ଣ ଜଣାପଡ଼ିବ, କେଉଁ କାରଣରୁ ନିଆଁ ଲାଗିଛି ଏବଂ ନିକଟରେ ଆଉ ଥରେ ମଧ୍ୟ ନିଆଁ ଲାଗିଥିଲା ଏବଂ ଆଜି ପର୍ଯ୍ୟନ୍ତ ଚାରିଥର ଏଆରସି ପରିସରରେ, ଯାହାକି ଦେଶର ସୁରକ୍ଷା ଯୋଉଠି ଜଡିତ, ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଯୋଉଠିକି ଏୟାରପୋର୍ଟର ମୁଖ୍ୟ ସ୍ଥାନ କୁହାଯାଏ, ଏଆରସିରେ ସମସ୍ତ ଗୁପ୍ତ ଯନ୍ତ୍ରପାତି ରହିବାର ମଧ୍ୟ ସୂଚନା ଅଛି, କିନ୍ତୁ ଏଇଭଳି ଜାଗାରେ ଏଇଭଳି ଭାବରେ ଯୋଉଭଳି ଭାବରେ ପ୍ରଶାସନିକ ଅଧିକାରୀ ବା ଯୋଉମାନେ ସୁରକ୍ଷା କର୍ମୀ ରହୁଛନ୍ତି କାହାର ଅବହେଳାରୁ ଏ ଚାରିଥର ନିଆଁ ଲାଗିଲାଣି, ଯୋଉଥିପାଇଁ ଆଜି ଏ ସିଚୁଏସନ୍ ପହଞ୍ଚିଛି। ଦିନ 10ଟା ବେଳଠୁ ନିଆଁ ଲାଗିଛି, ତିନି ଘଣ୍ଟା ବିତିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ତାର ଚେଷ୍ଟା ଜାରି ରଖିଛି, ଏପର୍ଯ୍ୟନ୍ତ ନିଆଁ ଲିଭେଇବା ପାଇଁ ଦମକଳ ବାହିନୀ ସଫଳ ହୋଇନି। ନିବେଦିତା, ତେବେ ଅଜିତ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର କିଛି ଚିତ୍ର ସାମ୍ନାକୁ ଆସୁଛି କି? ଏଇ ଯୋଉ ନିଆଁଟି ଲାଗିଛି ଏହା ଜୁନିୟର ମେସ୍ର ପାଖରୁ ନିଆଁ ଆରମ୍ଭ ହେଇଛି ଏବଂ ତା ପଛରେ ଗୋଟେ ବଡ ଗ୍ୟାସ୍ର ଗୋଦାମ ମଧ୍ୟ ଅଛି ଏ ଏରିଆରେ, କିନ୍ତୁ ବର୍ତ୍ତମାନ ତ କିଛି କ୍ଷତି ହୋଇନାହିଁ, କେବଳ ଜଙ୍ଗଲରେ ନିଆଁ ଲାଗିଛି, ଯୋଉ ଖରି ବଣ ଅଛି ବା ଘଞ୍ଚ ଜଙ୍ଗଲ ଅଛି ରନୱେ କରେରେ ସେଇଠି ବର୍ତ୍ତମାନ ନିଆଁ ଲାଗିଛି ଏବଂ ଦମକଳ ବାହିନୀ ଏହାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଅଜିତ ଆପଣ ଯେଭଳି ଭାବେ କହୁଥିଲେ ଯଦିଓ ସେଭଳି କ୍ଷୟକ୍ଷତିର କୌଣସି ସୂଚନା ନାହିଁ, ତଥାପି ଆପଣ ଯାହା କହୁଥିଲେ ଯେ ଜଙ୍ଗଲ ଅଞ୍ଚଳ ରହିଛି, ତେବେ ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛ ମଧ୍ୟ ରହିଥିବ, ତେବେ ଏହାଦ୍ୱାରା କିଛି ମୂଲ୍ୟବାନ ଗଛ ସେଭଳି ନଷ୍ଟ ହେବାର କିଛି ଚିତ୍ର ଦେଖିଛନ୍ତି କି ଆପଣ? ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଏଆରସିର କ୍ୟାମ୍ପସ ଅଛି ଏହା ଭିତରକୁ ସାଧାରଣ ଲୋକ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯିବାକୁ ପୁରା ମନା ଥାଏ ଏବଂ ଏଠି ପୁରା ସିକ୍ୟୁରିଟି ଜୋର ଥାଏ ଏବଂ ସିକ୍ୟୁରିଟି ଏହା ଭିତରକୁ କୌଣସି ବାହାର ଲୋକଙ୍କୁ ଛାଡ଼ି ନଥାନ୍ତି, ତେଣୁକରି ଆମେ ବି ସେଠିକି ଯିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଆମକୁ ଛଡ଼ା ଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ କ୍ଷୟକ୍ଷତି ହୋଇଛି ତାହା ସେ ସୂଚନା ଦେବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ଚୌଦ୍ୱାର ପ୍ରତିନିଧି ଅଜିତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସେ କହୁଥିଲେ କି ଯେ ନିଆଁର ପରିମାଣ ବେଶ ଗମ୍ଭୀର ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ପାଖାପାଖି ଚାରୋଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସବୁ ଭିତରେ ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଅନେକ ଗଛପତ୍ର ମଧ୍ୟ ପୋଡ଼ିଯିବାର ଯାହା ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କେତେ ପରିମାଣର ଧନସମ୍ପତ୍ତି କ୍ଷୟକ୍ଷତି ଘଟିଛି।